ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ବାଲେଶ୍ୱରୀ। ଆପଣମାନଙ୍କୁ ମୋ କଥା ଟିକେ ଶୁଣିବାକୁ ଅଡୁଆ ଲାଗିବ, ମ୍ୟାନେଜ କରିନେବେ। ତାପରେ ମୁଁ ଏ ଲାଇନରେ ବି ପୁରା ନୂଆ, ଯେଠି ଭୁଲ ହବ ଟିକେ କ୍ଷମା କରିବେ। ତ ଚାଲନ୍ତୁ ଆଜି କଥା ହେବା ୟୁଟ୍ୟୁବ କଣ ପାଇଁ ମୋ ଚ୍ୟାନେଲଟିକୁ ରିମୁଭ୍ କରିଥିଲା, ଆଉ ରିମୁଭ୍ କରିବା ଆଗରୁ ସେ କେତେଟା ୱାର୍ଣ୍ଣିଂ ମୋତେ ଦେଇଥିଲା ଯେ ଏଇ ପାଇଁ ମୁଁ ଆପଣଙ୍କର ଚ୍ୟାନେଲଟିକୁ ରିମୁଭ୍ କରୁଛି। ତ ସେ ବାବଦରେ ମୁଁ ଆପଣଙ୍କ ସାଥିରେ କଥା ହେବା ପାଇଁ ଚାହୁଁଛି। ଆଉ ମୁଁ ପ୍ରଥମେ ତ କହିଦଉଛି ଏ ଲାଇନରେ ମୁଁ ପୁରା ନୂଆ, କିଛି ବି ଭୁଲ ହେଲେ ଆପଣ ମୋତେ କମେଣ୍ଟ କରି କହିବେ ଦିଦି ଆପଣଙ୍କର ଏଇ ଜାଗାରେ ଭୁଲ ହେଲା। ଟିକେ ମୋତେ ସପୋର୍ଟ କରନ୍ତୁ। ମୁଁ ପୁରା ନୂଆ ଏ ଭିଡ଼ିଓଟା ମୁଁ ଆଗରୁ ଆଉ ଗୋଟେ କରିଥିଲି, କିନ୍ତୁ ସେଥିରେ କ'ଣ ହେଇଥିଲା ମୋର ପୁରା ନୂଆ ଭିଡ଼ିଓ ଥିଲା। ତ ସେଥିରେ ସାଉଣ୍ଡ ପୁରା ମୋର କମ୍ ଥିଲା, ପୁରା ନର୍ଭସ୍ ଲାଗୁଥିଲି। ମୋତେ ବହୁତ ଜଣ ଦେଖିକି କହିଥିଲେ ଦିଦି ଆପଣଙ୍କର ଭିଡ଼ିଓଟା କିଛି ଶୁଭା ଯାଉନି। ତେଣୁ ମୁଁ ଭାବିଲି ଆଉ ଥରେ ଭିଡ଼ିଓଟିକୁ ଭଲ କିନା କ୍ଲିଅର କରିକି ବନେଇବି, ଯେଉଁଟାକି ଆପଣମାନେ ବୁଝିପାରିବେ। ମୋର ଫାଷ୍ଟ ଗୋଟେ ଚ୍ୟାନେଲ ଥିଲା ଯାହାର ନାଁ ଥିଲା କ୍ରିଏଟିଭ ହୋମ୍ ଟେଲ୍ସ, ଯେଉଁଥିରେ କି ମୁଁ କେବଳ ରୋଷେଇ ରିଲେଟେଡ୍ ସର୍ଟ ଭିଡ଼ିଓ ଛାଡ଼ିଥିଲି। 2 ମାସ ପାଖାପାଖି ମୁଁ କରିଥିଲି ସେ ଚ୍ୟାନେଲଟିକୁ। ତ ସେଥିରେ ମୁଁ କିଛିଟା ଭୁଲ କରିଥିଲି, ଯେଉଁଟାକି ଆମେ ଯେତେବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଭିଡ଼ିଓଟାକୁ ଆମେ ନିଜ ଯେଉଁ ମୋବାଇଲରେ ଚ୍ୟାନେଲଟା ଖୋଲିଥାଉ ସେଇ ମୋବାଇଲରେ ବାରମ୍ବାର ଭିଡ଼ିଓଟାକୁ ଦେଖୁ। ସେଇଟା ସମସ୍ତଙ୍କର ଥାଏ କ'ଣ ନା, ନିଜର ଭ୍ୟୁ କେତେ, ଯେହେତୁ ଆମେ ଏ ଲାଇନରେ ନୂଆ ଥାଉ ନା, ତେଣୁ ଆମେ ଦେଖିବା ପାଇଁ ଚାହୁଁ ଯେ ଆମର ଭ୍ୟୁ କେତେ ବଢ଼ିଲା କି କେତେ ଲାଇକ୍ ଆସିଲା। ଏଗୁଡ଼ା ଆମକୁ ସବୁ ଦେଖିବା ପାଇଁ ପୁରା ମାନେ ପୁରା ପାଗଳ ଲାଗେ। ତେଣୁ ମୁଁ ବି ବାରମ୍ବାର କ'ଣ କରୁଥାଏ, ତ ମୋ ଚ୍ୟାନେଲ ଯେଉଁ ମୋବାଇଲରେ ଖୋଲିଥିଲି ସେ ମୋବାଇଲରେ ବାରମ୍ବାର ମୋ ଚ୍ୟାନେଲଟିକୁ ବୋଧେ ଦିନଟାର 10-15 ଥର ମୁଁ ନିଜେ ମୋ ଯେଉଁ ମୋବାଇଲର ଚ୍ୟାନେଲ ଖୋଲିଥିଲି ସେ ମୋବାଇଲରେ ମୁଁ ନିଜ ଭିଡ଼ିଓଟାକୁ ନିଜେ ଦେଖୁଥାଏ। ଏଇଟା ମୋର ପ୍ରଥମ ଭୁଲ, ପ୍ରଥମ ୱାର୍ଣ୍ଣିଂ ମଧ୍ୟ ମୋତେ ୟୁଟ୍ୟୁବ ଦେଇଥିଲା ଯେ ଏଇ ଭୁଲଟା ଯଦି ଆପଣ କରୁଛନ୍ତି ଜମା ବି କରନ୍ତୁନି। ଆପଣ ଯଦି ନିଜର ଭ୍ୟୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଅଲଗା ଲୋକ ମୋବାଇଲରେ ଆପଣଙ୍କ ଘରର ଯେକୌଣସି ଲୋକଙ୍କର ମୋବାଇଲ ଆଣିକି ଆପଣ ଭ୍ୟୁ ଚେକ୍ କରନ୍ତୁ, କିନ୍ତୁ ଯେ ମୋବାଇଲରେ ଆପଣ ନିଜେ ଚ୍ୟାନେଲ ଖୋଲିଥିବେ ସେ ମୋବାଇଲରେ ଟୋଟାଲି ଆପଣଙ୍କର ଭିଡ଼ିଓ ଆପଣ ଦେଖନ୍ତୁ ନାହିଁ। ସେଇଟା ମୋତେ ପୁରା ୟୁଟ୍ୟୁବ ଫାଷ୍ଟ ୱାର୍ଣ୍ଣିଂ ସେଇଟା ହିଁ ଦେଇଥିଲା। ସେକେଣ୍ଡ ୱାର୍ଣ୍ଣିଂ ଦେଇଥିଲା କ'ଣ, ଯେଉଁ ଭିଡ଼ିଓ ଥରେ ମୁଁ ଆପଲୋଡ଼ କରିସାରିଥାଏ, ଆପଲୋଡ଼ କରିସାରିଲା ପରେ ଦେଖୁଥାଏ ବହୁତ ଭିଡ଼ିଓର କ'ଣ ହେଉଥାଏ ନା ଭ୍ୟୁ ଯାଉନଥାଏ। ତ ଏମିତି 100-200 ଯାଇକି ରହିଯାଉଥାଏ। ମୁଁ କ'ଣ କରିଥାଏ, ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇକି ପୁଣି ୟୁଟ୍ୟୁବରେ ମୁଁ ତାକୁ ଟ୍ରେଣ୍ଡିଂ ସଙ୍ଗ ଲଗେଇ ଆପଲୋଡ଼ କରୁଥାଏ। ତ ସେଟା କ'ଣ ହେଲା, ବାରମ୍ବାର ମୁଁ ବୋଧେ ମାସରେ 15 ଥର ପାଖାପାଖି ମୁଁ ସେମିତି କରୁଥିଲି। ତ ସେଟାର ମୋର ସେକେଣ୍ଡ ୱାର୍ଣ୍ଣିଂ ଦେଇଥିଲା। ଆପଣମାନେ ଯଦି ସେମିତି ଭୁଲ କରୁଛନ୍ତି ଟୋଟାଲି ବି କରନ୍ତୁନି। ଯେକୌଣସି ଭିଡ଼ିଓ ପକାନ୍ତୁ, ଭଲ ହଉ ଖରାପ ହଉ, ଆଜି ଭ୍ୟୁ ଯାଇନି କାଲିକି ନିଶ୍ଚିତ ଭ୍ୟୁ ଯିବ। ତ ଏ ଲାଇନରେ କେହି ହଠାତ୍ କିନା ସକ୍ସେସ୍ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ, ତେଣୁ ଟାଇମ୍ ଲାଗିବ। ତ ଭିଡ଼ିଓଟାକୁ ଯେତେବେଳେ ବି ପକାଉଛନ୍ତି ତାକୁ ଡିଲିଟ୍ କରନ୍ତୁନି, ସେମିତି ଛାଡ଼ି ଦିଅନ୍ତୁ। ଆଉ ଗୋଟେ ମୋର ଭୁଲ ଥିଲା, ଏଇ ଯେଉଁ ଆମେ ଯେଉଁ ଚ୍ୟାନେଲର ଲିଙ୍କଟା ଜଣେ ଅନ୍ୟ ଜଣଙ୍କୁ ସେୟାର କରୁ, ଯେଉଁ ସବସ୍କ୍ରାଇବ୍ କରିବା ପାଇଁ କହିବା ପାଇଁ ଆମେ ସେୟାର କରୁ। ତେଣୁ ସେଇଟା ଡାଇରେକ୍ଟ ଆପଣ ଯେଉଁ ମୋବାଇଲରେ ଆପଣଙ୍କ ଚ୍ୟାନେଲଟା ଖୋଲିଛନ୍ତି ସେ ମୋବାଇଲରୁ ଆପଣଙ୍କର ଲିଙ୍କଟା ଡାଇରେକ୍ଟଲି ସେୟାର କରନ୍ତୁନି। ଆପଣଙ୍କ ଘରରେ ଆଉ ଗୋଟେ ମୋବାଇଲକୁ ଆପଣ ଚ୍ୟାନେଲର ଲିଙ୍କଟା ଥରେ ସେୟାର କରିଦିଅନ୍ତୁ। ତ ସେଥିରୁ ଆପଣ ଯାହାକୁ ବି ଚ୍ୟାନେଲର ଲିଙ୍କ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ସେଥିରୁ ବାରମ୍ବାର ଆପଣ କରିପାରିବେ, ଅଲଗା ମୋବାଇଲରୁ କରିପାରିବେ, କିନ୍ତୁ ଯେଟାର ନିଜର ଚ୍ୟାନେଲ ଖୋଲିଛନ୍ତି ସେ ମୋବାଇଲରେ ଆପଣ କରିପାରିବେନି। ତ ଏଟା ମୋତେ ୟୁଟ୍ୟୁବ ତାର ଥାର୍ଡ ୱାର୍ଣ୍ଣିଂ ଦେଇଥିଲା। ଆଉ ଗୋଟେ ଭୁଲ ଥିଲା କ'ଣ, ଯେଉଁ ଟ୍ରେଣ୍ଡିଂ ସଙ୍ଗ ଆମେ ଲଗାଉଛେ ଭିଡ଼ିଓର, ସେଟାକୁ ଭ୍ୟୁ ବଢ଼ିବା ପାଇଁ। ତ ଟ୍ରେଣ୍ଡିଂ ସଙ୍ଗଟା ଗୋଟେ ଟ୍ରେଣ୍ଡିଂ ସଙ୍ଗକୁ ବାରମ୍ବାର ଆପଣ ୟୁଜ୍ କରନ୍ତୁନି, ଯେଟାକି ଆପଣଙ୍କର ଆଗମୁହା ଅସୁବିଧା ହେଇପାରେ। ଯଦି ତାକୁ 3-4 ଥର ଠିକ୍ ୟୁଜ୍ କରୁଛନ୍ତି ତ ଠିକ୍ ଅଛି। ତ ବାରମ୍ବାର କରିବା ଦ୍ୱାରା ସେଟା କ'ଣ ହେଉଛି, ଗୋଟେ ରିୟୁଜ୍ କଣ୍ଟେଣ୍ଟର ପଡ଼ୁଛି ସେଟା। ମୁଁ ତ ଏ ଲାଇନରେ ପୁରା ନୂଆ, ତେଣୁ ମୁଁ ଏତେଟା ଜାଣିନଥିଲି। ମୁଁ ଭାବୁଛି ଯେ ଭୁଲଟା ମୁଁ କରିଛି, ମୋ ଚ୍ୟାନେଲଟା ଯେଉଁ ପାଇଁ ଯାଇଛି, ମୁଁ ଚାହୁଁଛି ଆପଣମାନେ ସେ ଭୁଲ କରନ୍ତୁନି। ମୁଁ ଜାଣିଛି ଏ ଲାଇନରେ ଗୋଟେ ସବସ୍କ୍ରାଇବ୍ ବଢ଼େଇବା କେତେ କଷ୍ଟ, ଜଣେ ଜଣଙ୍କୁ ମାଗିକି ମୋବାଇଲ ବହୁତ ଖରାପ ବି ଲାଗେ। ବହୁତ ଲୋକ ଏ ଲାଇନରେ ଆମେ ଯେହେତୁ କାମ କରୁଛେ, ବହୁତ ଲୋକ ବହୁତ କଥା କୁହନ୍ତି ବି ଯେ ୟୁଟ୍ୟୁବରେ ଭିଡ଼ିଓ କରୁଛୁ। ତ ଏଗୁଡ଼ା ସବୁ ଯେତେବେଳେ ଚ୍ୟାନେଲ ଚାଲିଯିବ, ଚ୍ୟାନେଲ ଚାଲିଗଲା ପରେ ବହୁତ କଷ୍ଟ ହୁଏ। ତ ମୁଁ ଆପଣମାନଙ୍କ ପାଇଁ
ଏ ଭିଡ଼ିଓଟା ଖାସ୍ କରି କରିଛି କେବଳ ଯେ ଆପଣମାନେ ଯଦି ଏ ଭୁଲଟା କରୁଛନ୍ତି ଟୋଟାଲି ଏସବୁ ଭୁଲ କରନ୍ତୁନି। ତ ଏ ଲାଇନରେ ମୁଁ ପୁରା ନୂଆ। ଆପଣମାନେ ହେଲେ ମୋ ୟୁଟ୍ୟୁବ୍ ଫ୍ୟାମିଲି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ ଯୋଉଠି ବି ମୋର ଭିଡ଼ିଓ ଦେଖୁଛନ୍ତି ଟିକେ କମେଣ୍ଟ କରି କହିବେ ଦିଦି ମୁଁ ଏଇ ଜାଗାରୁ ଆପଣଙ୍କର ଭିଡ଼ିଓ ଦେଖୁଛି। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଥାଏ ଗୋଟେ ସବସ୍କ୍ରାଇବ୍ ଗୋଟେ ଲାଇକ୍ ନିହାତି କରିବେ। ତ ଏଟା ମୋର ଥାର୍ଡ଼ ଭିଡ଼ିଓ। ବେଶୀ କହିଲେ ଭିଡ଼ିଓଟା କ'ଣ ହେବ ଲମ୍ବା ହେଇଯିବ। ତେଣୁ ଲୋକ ଶୁଣିବାକୁ ଭଲ ପାଇବେନି। ତେଣୁ ଏ ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ।